ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ଆର୍ଜେ ଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କଠା ମହୁରର ପ୍ରଣାଳୀ। ଆସନ୍ତୁ, ପଣସ କଠା ମହୁର ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ପରିମାଣ ପ୍ରଥମେ ଜାଣିନେବା। ଫାଳେ ପଣସ କଠା, 100 ଗ୍ରାମ ଆଳୁ, 2ଟା କଞ୍ଚା କଦଳୀ, 200 ଗ୍ରାମ ମାଟି ଆଳୁ, ଖଣ୍ଡେ ଅଦା, 10 ଗ୍ରାମ ଗୋଲମରିଚ, 5 ଗ୍ରାମ ଜିରା, 5ଟା ବଡ଼ି, 100 ଗ୍ରାମ ନଡ଼ିଆ କୋରା, 20 ଗ୍ରାମ ଘିଅ, 2ଟା ତେଜପତ୍ର, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା ତା'ର ପ୍ରଣାଳୀ ସମ୍ପର୍କରେ। ପ୍ରଥମେ ପଣସ କଠାରୁ ଚୋପା ଛଡ଼ାଇ ଚୁନା ଚୁନା କରି କାଟି ନିଅ। ଜିରା ଭାଜି ଗୁଣ୍ଡ କରିନିଅ। ଅଦା, ଗୋଲମରିଚକୁ ବାଟି ରଖ। ବଡ଼ିକୁ ଭାଜି ନିଅ। ପରିବା, ବଡ଼ି ଭଜା ଲୁଣ ଓ ହଳଦୀ ଦେଇ ସିଝାଇ ରଖ। କଡ଼ାଇରେ ଘିଅ ଦେଇ ତେଜପତ୍ର ଫୁଟାଅ। ସିଝା ପରିବା, ଅଦା, ଗୋଲମରିଚ ଦେଇ ନଡ଼ିଆ କୋରା ପକାଅ। 5 ମିନିଟ୍ ଫୁଟାଇ ସେଥିରେ ଜିରା ଗୁଣ୍ଡ ଦେଇ ଓହ୍ଲାଇ ନିଅ। ଆପଣମାନେ ନିଶ୍ଚୟ ଏହାକୁ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଓ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।